ନମସ୍କାର ବନ୍ଧୁଗଣ, ମୁଁ ଲିପୁନ। ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ନେହୁରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ବହୁତ ବଢ଼ିଆ ନିଯୁକ୍ତି ରହିଛି। ଏଠି ଦଶମ, ପ୍ଲସ୍ ଟୁ, ଗ୍ରାଜୁଏସନ୍, PG ପିଲାଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି। ଆଉ ପ୍ରତିଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ରହିବ, ପ୍ରତିଟି ଜିଲ୍ଲାରେ ନିଯୁକ୍ତି ରହିବ। ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଟୋଟାଲ କେତୋଟି ପଦବୀ ରହିଛି, ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ପୁରା ଡିଟେଲ୍ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଗୁଡ଼େ ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓରେ ସମସ୍ତଙ୍କୁ ଅନୁରୋଧ, 1000ଟି ଲାଇକ୍ ନିହାତି ଭାବେ ପୂରଣ କରିଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓଟି ଦେଖିଛନ୍ତି ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ରୁହେ ତାହେଲେ ଆପଣମାନେ କମେଣ୍ଟ କରି କହିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଏଠି ଦେଖିପାରୁଥିବେ ଯାହାକି ନେହୁରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ନିଯୁକ୍ତି ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି ଆପଣମାନେ ଦେଖୁଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନଙ୍କ ରହିଛି। ଏଠି ଏଠି ବହୁତ ସାରା ପଦବୀ ଖାଲି ରହିଛି। ଫାଷ୍ଟ 100ଟି ପଦବୀ ଖାଲି ରହିଛି, ଡିଷ୍ଟ୍ରିକ୍ଟ ୟଥ୍ କୋଅର୍ଡ଼ିନେଟର୍ ପାଇଁ DYC ପୋଷ୍ଟ ରହିଛି। ତାପରେ 73 ଭେକେନ୍ସି ରହିଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ରହିଛି। ତାପରେ 52 ଭେକେନ୍ସି ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ ରହିଛି, ଯାହାକି ସମସ୍ତଙ୍କ ପାଇଁ ଏଠି ନିଯୁକ୍ତି ରହିଛି। ତ ଚାଲନ୍ତୁ ଦେଖିନେବା ଏଠି କ'ଣ କ୍ୱାଲିଫିକେସନ୍ ଦରକାର ଆବେଦନ କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଏଠି ପୁରା ଡିଟେଲ୍ସ ଲେଖା ହେଇଛି, 100 ଭେକେନ୍ସି ପୋଷ୍ଟ ପର୍ ଡିଷ୍ଟ୍ରିକ୍ଟ ୟଥ୍ କୋଅର୍ଡ଼ିନେଟର୍ ପାଇଁ ରହିଛି। ତାପରେ ଆସିଷ୍ଟାଣ୍ଟ ଡିରେକ୍ଟର୍ ପାଇଁ ରହିଛି, ଓକେ, ତାଙ୍କ ଦରମା 56,100ରୁ 177,000 ରଖାଯାଇଛି, ବହୁତ ବଢ଼ିଆ ଦରମା ରଖାଯାଇଛି। ଆଉ ଯେଉଁମାନେ ମଲ୍ଟିଟାସ୍କିଂ ପାଇଁ ଆବେଦନ କରିବେ ତାଙ୍କ ଦରମା ରଖାଯାଇଛି 18,000 ଟଙ୍କାରୁ 56,000 ଟଙ୍କା ଭିତରେ ରହିବ। ଆଉ ଯେଉଁମାନେ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଆବେଦନ କରିବେ ତାଙ୍କ ଦରମା ରଖାଯାଇଛି 25,500ରୁ 81,100 ଟଙ୍କା ଭିତରେ ରହିଛି, ଯାହାକି ବହୁତ ବଢ଼ିଆ ଦରମା ରହିଛି। ତାପରେ ଚାଲନ୍ତୁ ଦେଖିନେବା ଏଲିଜିବିଲିଟି। ଫାଷ୍ଟ DYC ମାନେ ଡିଷ୍ଟ୍ରିକ୍ଟ ୟଥ୍ କୋଅର୍ଡ଼ିନେଟର୍ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, ଆପଣମାନେ ଦେଖିପାରୁଥିବେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍, ଆପଣମାନେ PG କରିଥିବା ଦରକାର ଯେକୌଣସି ଡିସିପ୍ଲିନ୍ରେ। ଆପଣମାନେ ଯଦି PG କରିଛନ୍ତି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କୁ 3 ବର୍ଷ ଏକ୍ସପିରିଏନ୍ସ ଅଛି ଇନ୍ ୟଥ୍ ଆକ୍ଟିଭିଟିଜ୍, ରୁରାଲ୍ ଆକ୍ଟିଭିଟିଜ୍, ତାହେଲେ ବହୁତ ଭଲ କଥା, ଆପଣମାନଙ୍କ ଏଠି ଆବେଦନ କରିପାରିବେ। ତାପରେ ରହୁଛି SCT ଏସେନ୍ସିଆଲ୍, SCT ମାନେ ରହୁଛି ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ। ତ ସେଥିପାଇଁ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ BCOM ମାଗିଛି, BCOM ଅଫ୍ ରେକଗ୍ନାଇଡ୍ ୟୁନିଭର୍ସିଟି ଅର୍ ଡିଗ୍ରୀ ଅଫ୍ ରେକଗ୍ନାଇଡ୍। ଯଦି ଆପଣମାନେ BCOM କରିଛନ୍ତି ଗ୍ରାଜୁଏସନ୍ ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କୁ ଯଦି 2 ବର୍ଷର ଏକ୍ସପିରିଏନ୍ସ ଥିବ ଇନ୍ ଆକାଉଣ୍ଟସ୍ରେ ତାହେଲେ ବହୁତ ଭଲ କଥା, ଆପଣଙ୍କର ଟାଇପିଂ ସ୍ପିଡ୍ ମଧ୍ୟ ଥିବା ଦରକାର, 30 WPM ଇନ୍ ଇଂଲିଶ ଆଣ୍ଡ 25 WPM ଇନ୍ ହିନ୍ଦୀ ଥିବା ଦରକାର, ଆଉ କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର, ତା ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହିଛି MTS ମଲ୍ଟିଟାସ୍କିଂ ଷ୍ଟାଫ୍, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ଆପଣମାନେ ଯଦି 10ମ ଶ୍ରେଣୀ ପାସ୍ କରିଛନ୍ତି ତାହେଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଡିଜାରେବୁଲ୍ ଅଛି। ଯଦି ଆପଣମାନେ କୌଣସି ଭଲ୍ୟୁଣ୍ଟରିରେ ମିନିମମ୍ ଏକ୍ସପିରିଏନ୍ସ 1 ବର୍ଷର ଅଛି ତ ବହୁତ ଭଲ କଥା, ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର, ଫାଷ୍ଟ DYC ପାଇଁ ଅଛି ଆପଣଙ୍କର ମ୍ୟାକ୍ସିମମ୍ 18 ବର୍ଷରୁ କମ୍ ହେଇଥିବା ନିହାତି, 28 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଆଉ ଯେଉଁମାନେ SCT ପାଇଁ ଆକାଉଣ୍ଟସ୍ କ୍ଲର୍କ କମ୍ ପାଇଁ ଆପ୍ଲାଏ କରିବେ ସେମାନଙ୍କର ବୟସ 28 ବର୍ଷରୁ କମ୍ ହେଇଥିବା ଦରକାର। ଆଉ ଯେଉଁମାନେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆବେଦନ କରିବେ ସେମାନଙ୍କର 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର, ଓକେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଠି ଦେଖନ୍ତୁ ଯେଉଁମାନେ SCST ରହିଲେ ତାଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି, ଯେଉଁମାନେ SCST OBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ତାପରେ ଏଠି ଆପଣଙ୍କର ଏକ୍ଜାମ୍ ଫି ମଧ୍ୟ ରହିଛି, ଯେଉଁ ଆପଣମାନେ ଆବେଦନ କରିବେ ସେଠି ଆପଣଙ୍କୁ ଏକ୍ଜାମ୍ ଫି ଦେବା ପାଇଁ ପଡ଼ିବ, 700 ଟଙ୍କା ଆପଣମାନେ ଜେନେରାଲ OBC ମେଲ୍ କ୍ୟାଣ୍ଡିଡ଼େଟ୍ ଆପଣମାନେ ଏଠି 700 ଟଙ୍କା ଦେବେ। ଆଉ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡ଼େଟ୍ ରହିଲେ ଜେନେରାଲ OBC ସେମାନେ ଏଠି 350 ଟଙ୍କା ଦେବେ। ନୋ ଏକ୍ଜାମ୍ ଫି ଫର SCST PWD କ୍ୟାଣ୍ଡିଡ଼େଟ୍, ଯେଉଁମାନେ SCST PWD କ୍ୟାଣ୍ଡିଡ଼େଟ୍ ସେମାନେ ମାଗଣା ଆବେଦନ କରିବେ ସେମାନଙ୍କୁ କୌଣସି ଚାର୍ଜ ଦେବା ପାଇଁ ପଡ଼ିବନି, ଏଠି ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ, ଓକେ, ସେଥିପାଇଁ ଆପଣଙ୍କୁ ଯେଉଁ ଅଫିସିଆଲ ୱେବସାଇଟ୍ ଦେଇଛି NYKS.NIC.IN ସେଇ ସାଇଟ୍ରେ ଯାଇକି ଆବେଦନ କରିବା ପାଇଁ ପଡ଼ିବ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଥିଲା।
जदि आपण माने ए भिडियो देखछन्ती निहाते आबे पोस्ट पै आवेदन करिवे बहुत बढ़िया निजुक्ति। जदि आपण मनरे कोनोसी क्वेश्चन अछि मते कमेंट करिक निहाते आबे जणेबे मु आपनो प्रॉब्लम सॉल्व करिबी। जदि आपण माने टेक टिप्स विथ लिपुन चैनल को वर्तमान पर्यंत भी सब्सक्राइब करिनांति जल्दी जल्दी सब्सक्राइब करनियंतु आ भिडियो टिके लाइक कर दियंतु। एई एई भिडियो रे मिनिमम 1000 लाइक आपण माने पूर्ण कर दियंतु। आगु एई बडी बहुत सारा इंटरेस्टिंग भिडियोस आपण मानको मिलिबो जाकी आपण बहुत हेल्पफुल करिवो। थैंक यू फॉर वाचिंग दिस भिडियो। जय जगन्नाथ, जय हिंद, बाय बाय।